ସାମାନ୍ୟ ଗୋଟେ ନିର୍ବାଚନ ପାଇଁ ନିର୍ବାଚନ ଆସିବ ଯିବ ଆମେ କ'ଣ ନୀତି ନୈତିକତା ବୁଦ୍ଧି ବିବେକ ମନୁଷ୍ୟତ୍ୱ ମଧ୍ୟ ହାରିଯିବା। ଯେମିତିକି ଆମେ ଜାଣିଛେ ଭାରତୀୟ ଜନତା ପାର୍ଟି କେବେ ଲୋକଙ୍କ ସହିତ ନଥାଏ, ତେଣୁକରି ନିର୍ବାଚନ ସମୟରେ ଯେମିତି ଶୀତଦିନେ ସାଇବେରିଆନ୍ ପକ୍ଷୀମାନେ ଆସନ୍ତି ବୁଲିବା ପାଇଁ, ନିର୍ବାଚନ ସମୟରେ ସେମାନେ ବୁଲିବାକୁ ଆସନ୍ତି, ସେଥିପାଇଁ ସେମାନଙ୍କ ପାଖରେ କର୍ମୀର ଘୋର ଅଭାବ। କର୍ମୀର ଘୋର ଅଭାବ ଯୋଗୁଁ ଏବେ 2024 ସାଧାରଣ ନିର୍ବାଚନରେ ଗୋଟେ ନୂଆ ରେକର୍ଡ କରୁଛି ଭାରତୀୟ ଜନତା ପାର୍ଟି। କ'ଣ ନା, ଶିଶୁମାନଙ୍କୁ ତାଙ୍କର ପ୍ରଚାର ପ୍ରସାରରେ ବ୍ୟବହାର କରାଯାଉଛି। ଏଇଟା ଆଜି ପ୍ରଥମ ଥର ଆମେ କହୁନାହୁଁ, ଆଗରୁ ବି ଆସିଛୁ। ତାଙ୍କର ବିଭିନ୍ନ ପ୍ରାର୍ଥୀ, ସିଏ ତାଙ୍କର ଏମ୍ପି କ୍ୟାଣ୍ଡିଡେଟ୍ ହୁଅନ୍ତୁ ବା ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍, ପ୍ରଭାତୀ ପରିଡ଼ାଙ୍କଠୁ ନେଇକି ଧର୍ମେନ୍ଦ୍ର ପ୍ରଧାନ, ବୈଜନ୍ତ ପଣ୍ଡା, ପ୍ରଦୀପ ପାଣିଗ୍ରାହୀ, ସମସ୍ତେ ବିଭିନ୍ନ ସମୟରେ ଶିଶୁମାନଙ୍କୁ ତାଙ୍କର ପ୍ରଚାର ପ୍ରସାରରେ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ପୁଣି ଆମେ ଆଜି ଆସିଥିଲୁ ଆଉ ଜଣେ ତାଙ୍କର ସାଥୀ, ଯିଏ ଆମର ଭୁବନେଶ୍ୱର ମଧ୍ୟର ବିଧାୟକ ପ୍ରାର୍ଥୀ ଅଛନ୍ତି, ଶ୍ରୀ ଜଗନ୍ନାଥ ପ୍ରଧାନ। ସେ ମଧ୍ୟ ଶିଶୁଙ୍କୁ ତାଙ୍କର ପ୍ରଚାର ପ୍ରସାର କରୁଥିବାର ରାଜନୈତିକ ର୍ୟାଲିରେ ଦେଖିବାକୁ ମିଳିଛି। ଏହା ଯେ କେବଳ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ତାହା ନୁହେଁ, ଏହା ଶିଶୁ ଅଧିକାରକୁ ମଧ୍ୟ କ୍ଷୁର୍ଣ୍ଣ କରୁଛି। ତାଠୁ ବଡ଼ କଥା ଆମେ କହି ରଖିବାକୁ ଚାହିଁବୁ, ସାମାନ୍ୟ ଗୋଟେ ନିର୍ବାଚନ ପାଇଁ ନିର୍ବାଚନ ଆସିବ ଯିବ ଆମେ କ'ଣ ନୀତି ନୈତିକତା ବୁଦ୍ଧି ବିବେକ ମନୁଷ୍ୟତ୍ୱ ମଧ୍ୟ ହାରିଯିବା। ଯେଉଁ ପ୍ରକାର ଖରା ହେଉଛି ଆମେ ସମସ୍ତେ ଜାଣିଛେ, ଏହା କେତେ ଘାତକ ଶିଶୁମାନଙ୍କ ପାଇଁ। ଆମେ ଗୋଟେ ନିର୍ବାଚନ ପାଇଁ କେବେ ବି ଶିଶୁମାନଙ୍କ ଜୀବନକୁ ବିପଦକୁ ଠେଲି ଦେଇପାରିବା ନାହିଁ, ତେଣୁ ସେଥିପାଇଁ ଆମେ ଆଜି ଗୋଟେ ବିଜୁ ଜନତା ଦଳ ଡେଲିଗେସନ୍ ଟିମ୍ ଆସିଥିଲୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଏଇ ଉପରେ ଦୃଷ୍ଟିପାତ କରାଇବା ପାଇଁ, ଏବଂ ତାଙ୍କୁ ଅନୁରୋଧ କରିଛୁ କି ପ୍ରକାର ଏହିସବୁ କ୍ୟାଣ୍ଡିଡେଟ୍ସ ମାନଙ୍କ ଉପରେ ଏବଂ ଜଗନ୍ନାଥ ପ୍ରଧାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।